ଆବେ ଏ ସନ୍ଧ୍ୟା, ଆଉ କେତେ ସମୟ ଏଇଠି ବୁଲିବା କହିଲୁ? ଚାଲୁନୁ ଟିକେ ସେ ବଡ ବରଗଛ ପାଖରୁ ବୁଲି ଆସିବା। ନା ରେ ଭାଇ ନା, ଏ ସମୟରେ ସେଠିକି ଯିବା କଥା ଜମା କହନା ରେ। କାଇଁ, ଏ ସମୟରେ କଣ ସେଠି ଭୂତ ପ୍ରେତ ବାହାରିବେ ନା କଣ? ତୁ ଜାଣିନୁ ନା କଣ? ମୋ ବୁଢୀ ମା ମତେ ସବୁବେଳେ କହୁଥିଲା, ରାତି ହେଲେ ସେ ବଡ ବରଗଛ ପାଖରେ ଓଲଟା ଭୂତ ବାହାରନ୍ତି ଆଉ ସେ ଆମକୁ ନେଇ ତାଙ୍କ ପରି କରିଦିଅନ୍ତି, ବୁଝିଲୁ? ଆବେ ଏ, ଯିବାନି ସିଧା ସିଧା କହୁନୁ, ଏ ଭୂତ ପ୍ରେତ କଥା କହି କାଇଁ ଡରଉଛୁ କହିଲୁ? ଲାଗୁଛି ଏ ଲୋକମାନେ ଧୀରେ ଧୀରେ ଆମ କଥା ଜାଣି ଗଲେଣି। ସେଇ ଲାଗି ରାତିରେ ଏଠିକି କେହି ଆସୁନାହାନ୍ତି କି ଆମ ଭୋକ ମେଣ୍ଟେଇ ପାରୁନାହାନ୍ତି। ଆରେ ଏ ଗୁଡୁ, ସନ୍ତିଆରେ, ମୋର ବହୁତ ବଡ ଅସୁବିଧା ହେଇଗଲା ରେ। ଆରେ ନବ ଦାଦା, ଇଏ ରାତିରେ ତମର କି ଅସୁବିଧା ହେଲା କି? ଆଜି ସକାଳୁ ଆମ ମନୁଆକୁ ଭାରି ଜର। ଗାଁ ସାରା ବୁଝି ସାରିଲିଣି, ଗାଁରେ ଡାକ୍ତର କି ମେଡିସିନ କିଛି ମିଳୁନି ରେ। ତ ଡାକ୍ତରକୁ ଆଣିବା ପାଇଁ ଏବେ ମାୟାନଗରୀ ଗାଁକୁ ଯିବାକୁ ପଡିବ। ତମେ ମାନେ ମୋ ସହ ଟିକେ ଚାଲ ହେ। କଣ କଣ କଣ? ମାୟାନଗରୀ ଗାଁକୁ ଏତେ ରାତିରେ? ନା ନା, ମୁଁ ଯାଇପାରିବିନି। ଆବେ ଏ ସନ୍ଧ୍ୟା, ଦାଦାଙ୍କ ଏଭଳି ଅସୁବିଧା କଥା ଜାଣିଲା ପରେ ବି ତୁ ଯିବାକୁ ମନା କରୁଛୁ ଆଁ? ଆରେ ମୁଁ ସେ ପାଇଁ ମନା କରୁନି। ଏବେ ମାୟାନଗରୀ ଗାଁକୁ ଯିବାକୁ ହେଲେ ସେ ବଡ ବରଗଛ ଦେଇ ଯିବାକୁ ହବ, ଆଉ ସେଠି କିଏ ଅଛି ତୁ ତ ଜାଣିଥିବୁ। ଆମେ ଜାଣି ଶୁଣି କାଇଁ ମରଣ ମୁହଁକୁ ଯିବା କହିଲୁ? ଆବେ ପାଗଳ, ଲୋକଟାର ଏଭଳି ଅସୁବିଧାରେ ବି ତୁ ତ ବୁଢୀ ମାର ଭୂତ ପ୍ରେତ କଥାକୁ ଡରି ଯାଉନୁ। ମୁଁ ତ ଯାଉଛି, ତୁ ଯିବା କଥା ଯଦି ଚାଲ, ନହେଲେ ଯା। ଆରେ ଏ ଗୁଡୁ, ମତେ କାହିଁ ଲାଗୁଛି ଏ ସନ୍ତିଆ ଟା ମୋଠୁ ଆହୁରି ବ୍ୟସ୍ତ ହେଇ ଜୋରେ ଜୋରେ ଚାଲୁଛି। ତମେ ଜଲ୍ଦି ଜଲ୍ଦି ଚାଲ ଦାଦା, ପହଞ୍ଚିଲା ପରେ ଯାଇ ସବୁ କଥା ହବା। ଏ ଟିକେ ରହିଲ ରହିଲ, ଏ ଅସ୍ତ ବ୍ୟସ୍ତରେ ମତେ ଭାରି ଜୋରେ ମୁତ ଲାଗିଲାଣି। ତମେ ମାନେ ଏଇଠି ଟିକେ ରୁହ, ମୁଁ ସେ ଗଛ ସେପଟୁ ମୁତିକି ଆସେ। ହାତେରିକା, ଇଏ ଲୋକଟାକୁ ଏଇଭଳିଆ ଜାଗାରେ ମୁତ ମାରୁଥିଲା। ଏ ପ୍ରଭୁ, ଆଜି ବଞ୍ଚେଇ ଦିଅ ଆମକୁ। ଆରେ ବା, ଲାଗୁଛି ଏ ଗଛ ବହୁତ ପୁରୁଣା ଗଛ। ହେଲେ ଏମିତିଆ ଗଛ ଆଗରୁ ମୁଁ କେବେ ବି ଦେଖିନି। ଆଉ ଗଛରେ ଥିବା ଭୂତକୁ ବି ଆଗରୁ କେବେ ଦେଖି ନଥିବୁ। ହଉ ତାହେଲେ, ଏତେ ଦିନର ଅପେକ୍ଷା ପରେ ତୁ ଆସିଛୁ, ଆଜି ପେଟ ପୁରା ଖାଇବି। ଦୌଡ଼ରେ ସତ୍ୟା ଦୌଡୁ, ତୋ କଥା ସତ ହେଇଗଲା ରେ, ଦୌଡୁ। ଦେଖିଲୁ ତ ଗୁଡୁ, ମୁଁ କହିନଥିଲି ମୋ ବୁଢୀ ମା କଥା କେବେ ବି ମିଛ ନୁହଁ? ସେଠି ସତରେ ଓଲଟା ଭୂତ ଆସି ନବ ଦାଦାକୁ ନେଇଗଲେ। ଏବେ ନବ ଦାଦା ବି ତାଙ୍କ ପରି ହେଇଯିବେ। ଓ ଭାଇ ଓ, କଣ ହେଲା କି ଓ? ବୁଝିଲ ଭାଇ, ଏବେ ଆମେ ଆସିଲା ବେଳେ ବାଟରେ ଗୋଟେ ଭୂତ ଆସି ଆମ ଦାଦାଙ୍କୁ ଉଠେଇ ନେଇଗଲା। ଓ ଭାଇ ଓ, ତମେ କୋଉ ନିଶା କରିଛ କି ଓ, ତମକୁ ଭୂତ ପ୍ରେତ ଦେଖା ଯାଉଛନ୍ତି? ଯାଅ ଏଠୁ, ଯାଅ ଯାଅ। ଚାଲେ ଗୁଡୁ, କାଲି ସକାଳ ହେବା ମାତ୍ରେ ଡାକ୍ତରଙ୍କୁ ନେଇଯିବା, ତା ସହ ଏସବୁ କଥା ମୁଖିଆଙ୍କୁ ଯାଇ କହିବା। ନା, ମୁଖିଆଙ୍କ ପାଖକୁ ତ ଯିବା, ହେଲେ ତା ଆଗରୁ ତୋ ବୁଢୀ ମା ପାଖକୁ ଯିବା। କାରଣ ତୋ ବୁଢୀ ମା ଏ ଭୂତ କଥା କହୁଥିଲା, ମାନେ ସେ ହିଁ କେବଳ ଜାଣିଥିବ ଏ ଭୂତଙ୍କଠୁ ବଞ୍ଚିବାର ଉପାୟ।